हाय गाइस, गुड मॉर्निंग, शुभ सकाळ। ପାଠ ପଢ଼ିବାର ଉଦ୍ଦେଶ୍ୟ ଚାକିରି ପାଇବା ନୁହେଁ, ଜ୍ଞାନ ଅର୍ଜନ କରିବା ଉଦ୍ଦେଶ୍ୟରେ କରିବା ଉଚିତ। କାରଣ ଚାକିରି ମଣିଷକୁ ଚାକର କରିଥାଏ, କିନ୍ତୁ ଜ୍ଞାନ ମଣିଷକୁ ମହାନ କରିଥାଏ। ଏଠି ମାଲିକ ହେବାକୁ ହେଲେ ପ୍ରଥମେ ମୂଲିଆ ହେବାକୁ ପଡ଼େ। ମୋ ଭାଇ, କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ନିଜ କାମକୁ ରେସ୍ପେକ୍ଟ ଦିଅନ୍ତୁ। ଦିନେ ସେହି କାମ ତୁମକୁ ରାଜା ବନେଇକି ହିଁ ଛାଡ଼ିବ। ଖୁସି ରହିବାର 6ଟି ମୂଳ ମନ୍ତ୍ର। ମନ ମିଶୁଛି ଯେଉଁଠି, ସମ୍ପର୍କ ରଖ ସେଇଠି। ନମ୍ବର 2, ଯେଉଁଠି ଇଜ୍ଜତ ନାହିଁ ସେଇଠିକୁ ଯିବାର ନାହିଁ। ନମ୍ବର 3, ଯିଏ ଶୁଣୁନାହିଁ ତାକୁ ବୁଝାଇବା ନାହିଁ। ନମ୍ବର 4, ଯାହା ହଜମ ହେଉନାହିଁ ତାକୁ ଖାଇବା ନାହିଁ। ନମ୍ବର 5, ଯିଏ ସତ୍ୟ କଥାରେ ବି ରାଗେ ତାକୁ ମନାଇବା ନାହିଁ। ନମ୍ବର 6, ଜୀବନରେ ଦୁଃଖ ଆସିଲେ ଡରିବାର ନାହିଁ। बारिश का मौसम कैसे हुआ? ट्रैक्टर लोडिंग के लिए डस्ट लग जाएगा। खड़ा जा। जैसे आएगा जैसे आ रहा है। लोडिंग स्टार्ट हो गया।
लोड खत्म।